ସାଙ୍ଗମାନେ କ'ଣ ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ଲାଗି ରହୁଛି କି? ଆର୍ଥିକ ସମସ୍ୟା ଲାଗି ରହୁଛି କି? ଆପଣ କରଜର ମାୟାଜାଲରେ ଫସି ଯାଇଛନ୍ତି କି? ଆପଣଙ୍କର ଚାକିରି ଜୀବନରେ ସମସ୍ୟା ଆସୁଛି କି? ଏମିତି ଅନେକ କିଛି ସମସ୍ୟାର ସମାଧାନ ପାଇଁ ଆମ ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ ଉଲ୍ଲେଖ କରାଯାଇଛି ଯେଉଁ ଜିନିଷଗୁଡ଼ିକର ସମ୍ବନ୍ଧ ସିଧାସଳଖ ମା ଲକ୍ଷ୍ମୀଙ୍କ ସହିତ ରହିଛି। ଏହି ଦିବ୍ୟ ବସ୍ତୁଗୁଡ଼ିକରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ସେଥିପାଇଁ ଏହି ବସ୍ତୁଗୁଡ଼ିକୁ ଆମକୁ ମା ଲକ୍ଷ୍ମୀଙ୍କ ପରି ସମ୍ମାନ ଦେବା ଉଚିତ। ସେହି ବସ୍ତୁଗୁଡ଼ିକୁ ଆମକୁ ପୂଜା କରିବା ଉଚିତ ଏବଂ ସେହି ବସ୍ତୁଗୁଡ଼ିକ ବ୍ୟବହାର କରିବା ସମୟରେ ଶାସ୍ତ୍ରୀୟ ନିୟମଗୁଡ଼ିକର ମଧ୍ୟ ପାଳନ କରିବା ଉଚିତ। ମା ଲକ୍ଷ୍ମୀ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ହୋଇଥାନ୍ତି। ମା ଲକ୍ଷ୍ମୀ ମନୁଷ୍ୟକୁ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରଦାନ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ସେହି ବ୍ୟକ୍ତିଙ୍କୁ ଜୀବନରେ କେବେ ବି ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିନଥାଏ। ମାତ୍ର ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ସେହି ବ୍ୟକ୍ତିକୁ କେହି ବି ବଞ୍ଚାଇ ପାରିନଥାନ୍ତି। ସେହି ବ୍ୟକ୍ତିକୁ ଦୁର୍ଗତି ଏବଂ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆମେ ସମସ୍ତେ ମା ଲକ୍ଷ୍ମୀଙ୍କୁ ସର୍ବଦା ପ୍ରସନ୍ନ କରିବା ଉଚିତ। ମା ଲକ୍ଷ୍ମୀଙ୍କ ସହିତ ସମ୍ବନ୍ଧିତ ବସ୍ତୁଗୁଡ଼ିକୁ ଆମେ ଘରେ ରଖିବା ଉଚିତ ଏବଂ ସେହି ବସ୍ତୁଗୁଡ଼ିକୁ ଯଥାବିଧି ସମ୍ମାନ ଦେଇ ପୂଜାର୍ଚ୍ଚନା ମଧ୍ୟ କରିବା ଉଚିତ ଯାହାଫଳରେ ମା ଲକ୍ଷ୍ମୀଙ୍କର ଆମ ଗୃହରେ ସ୍ଥାୟୀ ବାସ ହୋଇପାରିବ। ତେବେ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଥିବା ବସ୍ତୁଗୁଡ଼ିକରେ ହେଉଛି ଝାଡ଼ୁ, ତୁଳସୀ ଗଛ, ମଙ୍ଗଳସୂତ୍ର, ପଦ୍ମଫୁଲ, ଶଙ୍ଖ, ଶ୍ରୀଯନ୍ତ୍ର ଏହିଭଳି ଅନେକ ବସ୍ତୁ ରହିଛି ଯାହାର ବର୍ଣ୍ଣନା ଆମର ବେଦ, ଶାସ୍ତ୍ର ଏବଂ ପୁରାଣରେ ଉଲ୍ଲେଖ ରହିଛି। ଏହି ସାଧାରଣ ଲାଗୁଥିବା ଜିନିଷଗୁଡ଼ିକ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଯେଉଁ ସ୍ଥାନରେ ଏହି ଜିନିଷଗୁଡ଼ିକ ରହିଥାଏ ସେହି ସ୍ଥାନରେ ମା ଲକ୍ଷ୍ମୀଙ୍କର ମଧ୍ୟ ନିବାସ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବସ୍ତୁ ଝାଡ଼ୁ ବିଷୟରେ। ଝାଡ଼ୁଟି ଆମକୁ ଅତ୍ୟନ୍ତ ସାଧାରଣ ଲାଗୁଥାଇପାରେ ମାତ୍ର ଝାଡ଼ୁଟି ଏକ ଅତ୍ୟନ୍ତ ଦିବ୍ୟ ବସ୍ତୁ ଅଟେ କାରଣ ଝାଡ଼ୁ ମଧ୍ୟରେ ମା ଲକ୍ଷ୍ମୀଙ୍କର ସାକ୍ଷାତ ନିବାସ ହୋଇଥାଏ। ସେଥିପାଇଁ ଝାଡ଼ୁର ଆମ ଗୃହରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ। ଝାଡ଼ୁ କେବଳ ଆମ ଘରର ଅଳିଆ ଆବର୍ଜନାକୁ ହିଁ ସଫା କରିନଥାଏ, ଏହା ସହିତ ଆମ ଘରର ନକାରାତ୍ମକ ଉର୍ଜାଗୁଡ଼ିକୁ ମଧ୍ୟ ଆମ ଘରୁ ବାହାର କରିଦେଇଥାଏ। ମା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତା ପ୍ରିୟ ହୋଇଥାଏ ଏବଂ ଝାଡ଼ୁ ଦ୍ୱାରା ହିଁ ଆମେ ଆମର ଘରକୁ ସ୍ୱଚ୍ଛ କରିଥାଉ ଏବଂ ଯେଉଁ ଗୃହରେ ସ୍ୱଚ୍ଛତା ନଥାଏ ସେହି ଗୃହରେ ମା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ତେଣୁ ଆସନ୍ତୁ ଜାଣିନେବା ଝାଡ଼ୁ ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ ଏବଂ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ଯାହା ଆପଣଙ୍କର ଦାରିଦ୍ର୍ୟତାକୁ ସବୁଦିନ ପାଇଁ ଦୂର କରିଦେବ। ସାଙ୍ଗମାନେ, ଝାଡ଼ୁକୁ ଅତ୍ୟନ୍ତ ପବିତ୍ର ବସ୍ତୁ ବୋଲି ମାନାଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ଝାଡ଼ୁର ପ୍ରୟୋଗ କରିଥାଉ ସେତେବେଳେ ଆମକୁ ଶାସ୍ତ୍ରର ନିୟମଗୁଡ଼ିକର ପାଳନ କରିବା ଉଚିତ ଯାହାକି ଝାଡ଼ୁ ସହିତ ସମ୍ବନ୍ଧିତ ଅଟେ। ଝାଡ଼ୁକୁ ଘରର କେଉଁ ସ୍ଥାନରେ ରଖିବା ଉଚିତ? ଝାଡ଼ୁ ଲଗାଇବାର ସଠିକ୍ ସମୟ କ'ଣ? ଝାଡ଼ୁ କେଉଁ ଦିନ କିଣିବା ଉଚିତ ତଥା ପୁରୁଣା ଝାଡ଼ୁକୁ ଆପଣ କେଉଁଠାରେ ରଖିବା ଉଚିତ? ଏହିସବୁ ବିଷୟ ଉପରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଘରର ପୁରୁଣା ଝାଡ଼ୁକୁ ଏକ ନିଶ୍ଚିତ ସ୍ଥାନରେ ଲୁଚାଇକି ରଖନ୍ତି ତେବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ପୁରୁଣା ଝାଡ଼ୁ ବି ଆପଣଙ୍କର ଅନେକ କାର୍ଯ୍ୟରେ ଆସିଥାଏ। ଆପଣଙ୍କୁ କେବଳ ବାସ୍ତୁରେ ଉଲ୍ଲେଖ ନିୟମଗୁଡ଼ିକର ପାଳନ କରିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ଆପଣ ଝାଡ଼ୁକୁ କେବେ ବି ଅପମାନିତ କରିବା ଉଚିତ ନୁହେଁ
କାରଣ ଝାଡ଼ୁରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଝାଡ଼ୁରେ ଆପଣ କେବେ ବି ଗୋଡ଼ ମାରିବେ ନାହିଁ। ଝାଡ଼ୁରେ କୌଣସି ବ୍ୟକ୍ତିଙ୍କୁ କିମ୍ବା କୌଣସି ପଶୁପକ୍ଷୀଙ୍କୁ ପ୍ରହାର କରିବେ ନାହିଁ। ଝାଡ଼ୁକୁ କେବେ ବି ଡେଇଁକି ଯିବେ ନାହିଁ। ଯଦି ଝାଡ଼ୁରେ ଆପଣଙ୍କର ଗୋଡ଼ ଅଜାଣତରେ ବାଜିଯାଉଛି, ତେବେ ତୁରନ୍ତ ଆପଣ ଝାଡ଼ୁକୁ ମୁଣ୍ଡରେ ଲଗାଇ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହା ବ୍ୟତୀତ ଝାଡ଼ୁରେ କେବେ ବି ଅଇଁଠା କିମ୍ବା କୌଣସି ଅପରିଷ୍କାର ଜିନିଷ ମଧ୍ୟ ଓଳାଇବା ଉଚିତ ନୁହେଁ। ଦ୍ୱିତୀୟରେ, ଆପଣ ନିଜର ଝାଡ଼ୁକୁ କୌଣସି ଏକ ସ୍ଥାନରେ ଲୁଚାଇ ରଖିବା ଉଚିତ, ଯେମିତି ସେହି ଝାଡ଼ୁ ଉପରେ କୌଣସି ବାହାର ଲୋକଙ୍କର ନଜର ପଡ଼ିବ ନାହିଁ। କାରଣ ଝାଡ଼ୁ ଘରର ଲକ୍ଷ୍ମୀ ହୋଇଥାଏ। ଯେମିତି ଆପଣ ନିଜର ଟଙ୍କା ପଇସାକୁ ସର୍ବଦା ଲୁଚାଇକି ରଖିଥାନ୍ତି, ବାହାର ଲୋକଙ୍କର ଦୃଷ୍ଟିର ଆଢ଼ୁଆଳରେ ରଖିଥାନ୍ତି, ସେହିପରି ଝାଡ଼ୁକୁ ମଧ୍ୟ ଆପଣ ଏପରି ଏକ ସ୍ଥାନରେ ରଖିବା ଉଚିତ, ଯେପରି ବାହାର ଲୋକଙ୍କର ଦୃଷ୍ଟି ଆପଣଙ୍କ ଘରର ଝାଡ଼ୁ ଉପରେ ନ ପଡ଼ୁଥିବ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ, ଆପଣଙ୍କ ଘରର ଝାଡ଼ୁ ଉପରେ ଯଦି ବାହାର ଲୋକମାନଙ୍କର ଦୃଷ୍ଟି ପଡ଼େ, ତେବେ ଏହାଦ୍ୱାରା ଆପଣଙ୍କର ଧନ ଅଧିକ ଖର୍ଚ୍ଚ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣ ସର୍ବଦା ଝାଡ଼ୁର ବ୍ୟବହାର କରିସାରିବା ପରେ ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରେ ବାହାର ଲୋକଙ୍କର ନଜର ପଡ଼ୁନଥିବ। ତୃତୀୟ କଥା ହେଉଛି, ଯେତେବେଳେ ଆପଣ ଝାଡ଼ୁର ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ପୂର୍ବରୁ ଆପଣ ଝାଡ଼ୁକୁ ମୁଣ୍ଡିଆ ମାରିବା ଉଚିତ ଏବଂ ଝାଡ଼ୁଠାରୁ ଆଜ୍ଞା ନେଇ ଆପଣ ଝାଡ଼ୁର ବ୍ୟବହାର କରିବା ଉଚିତ। ଝାଡ଼ୁକୁ ଆପଣ ପ୍ରାର୍ଥନା କରନ୍ତୁ, ଝାଡ଼ୁ ଆପଣଙ୍କ ଘରର ସମସ୍ତ ଦୁର୍ଭାଗ୍ୟ ଏବଂ ସକାରାତ୍ମକ ଶକ୍ତିକୁ ଯେମିତି ବାହାର କରିଦେବ। ଝାଡ଼ୁକୁ ନମସ୍କାର କରିବା ଦ୍ୱାରା ଝାଡ଼ୁରେ ନିବାସ କରୁଥିବା ମା ଲକ୍ଷ୍ମୀଙ୍କଠାରୁ ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ଝାଡ଼ୁ ରଖିବାର ସବୁଠାରୁ ଉତ୍ତମ ଦିଗ ପଶ୍ଚିମ ଦିଗକୁ ମାନାଯାଇଥାଏ। ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗରେ ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କର ଘରର ବାସ୍ତୁଦୋଷଗୁଡ଼ିକ କମ୍ ହୋଇଥାଏ। ଏହା ବ୍ୟତୀତ ଆପଣ ଝାଡ଼ୁକୁ କଦାପି ବି ରୋଷେଇ ଘରେ ରଖନ୍ତୁ ନାହିଁ, କାରଣ ରୋଷେଇ ଘରେ ଝାଡ଼ୁ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଠିଆ ହୋଇଥିବା ଝାଡ଼ୁ ଏବଂ ଠିଆ ହୋଇଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଏହା ଆପଣଙ୍କ ଘରୁ ମା ଲକ୍ଷ୍ମୀ ଚାଲିଯିବାର ସଂକେତ ହୋଇଥାଏ। ସେଥିପାଇଁ ଝାଡ଼ୁକୁ ସର୍ବଦା ଶୁଆଇକି ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଭାଙ୍ଗିଯାଇଥିବା କିମ୍ବା ଖରାପ ହୋଇଯାଇଥିବା ଝାଡ଼ୁର ପ୍ରୟୋଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକତା ବଢ଼ିଥାଏ। ଆପଣ ଝାଡ଼ୁକୁ ଅଳ୍ପ ମାସ ମଧ୍ୟରେ ବଦଳାଇ ଦେବା ଦରକାର, କାରଣ ଅଧିକ ପୁରୁଣା କିମ୍ବା ଖରାପ ହୋଇଯାଇଥିବା ଝାଡ଼ୁ ଘରେ ବ୍ୟବହାର କରିବା ଉଚିତ ନୁହେଁ। ମନେ ରଖନ୍ତୁ, ଝାଡ଼ୁ କେବେ ବି ଓଦା ହୋଇଥିବା ଅବସ୍ଥାରେ ଆପଣ ଝାଡ଼ୁର ବ୍ୟବହାର କରିବେ ନାହିଁ ଏବଂ କୌଣସି ଓଦା ଜିନିଷକୁ ମଧ୍ୟ ଆପଣ ଝାଡ଼ୁରେ ଓହ୍ଲାଇବେ ନାହିଁ। ଝାଡ଼ୁରେ ଓଳାଇବେ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଗୃହରେ ରୋଗର ବୃଦ୍ଧି ହୋଇଥାଏ। ଏହାର ପ୍ରଭାବ ଆପଣଙ୍କ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଝାଡ଼ୁରେ ଆପଣ କେବେ କାହାକୁ ପ୍ରହାର କରିବେ ନାହିଁ। ଝାଡ଼ୁରେ ଝିଟିପିଟି କିମ୍ବା ଅନ୍ୟ ପ୍ରାଣୀଙ୍କୁ ମାରିବା ମଧ୍ୟ ପାପ ବୋଲି ମାନାଯାଇଥାଏ, କାରଣ ଏପରି କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କ କୋପଦୃଷ୍ଟିର ଶିକାର ହୋଇଥାନ୍ତି। ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଝାଡ଼ୁ ଲଗାଇବାର ସଠିକ୍ ସମୟ କେତେବେଳେ ହୋଇଥାଏ? ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ଲଗାଇବାର ସଠିକ୍ ସମୟ ହୋଇଥାଏ ସୂର୍ଯ୍ୟୋଦୟର ସମୟ। ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆମ ଘରେ ପଡ଼ିଥାଏ, ସେହି ସମୟରେ ଝାଡ଼ୁ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ।
ଏହି ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ଆମ ଘରର ସମସ୍ତ ନକାରାତ୍ମକ ଶକ୍ତି ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ନଷ୍ଟ ହୋଇଯାଇଥାଏ। ମାତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେବେ ବି ସୂର୍ଯ୍ୟାସ୍ତ ସମୟରେ କିମ୍ବା ସନ୍ଧ୍ୟା ପରେ ରାତି ସମୟରେ ମଧ୍ୟ ଆପଣ ଘରେ ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ, ଶୁଭ କାର୍ଯ୍ୟରେ ଅନେକ ବାଧା ଆସିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହକୁ ତ୍ୟାଗ କରିଦେଇଥାନ୍ତି। ଯଦି ଆପଣଙ୍କ ଘରର କୌଣସି ସଦସ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ସେହି ସମୟରେ କେବେ ବି ଝାଡ଼ୁ ଲଗାଇବା ଉଚିତ ନୁହେଁ। ସାଙ୍ଗମାନେ, ଝାଡ଼ୁ ଏକ ଏପରି ବସ୍ତୁ ହୋଇଥାଏ ଯାହାକୁ ଆପଣ କେବେ ବି କୌଣସି ବ୍ୟକ୍ତିଙ୍କୁ ଉଦ୍ଧାରରେ କିମ୍ବା ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ। ଯିଏ ଯେତେ ମାରିଲେ ବି ଆପଣ କେବେ ବି ନିଜ ଘରର ଝାଡ଼ୁ ଅନ୍ୟକୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଝାଡ଼ୁ ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରୁ ଚାଲିଯାଆନ୍ତି। ସାଙ୍ଗମାନେ, ମନ୍ଦିରରେ ଝାଡ଼ୁ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହା ସହିତ ଆପଣ ଅନ୍ୟମାନଙ୍କ ଘରର ଝାଡ଼ୁ ମଧ୍ୟ କେବେ ବି ନିଜ ଘରକୁ ଆଣିବା ଉଚିତ ନୁହେଁ କିମ୍ବା ଅନ୍ୟ ଘରର ଝାଡ଼ୁ ନିଜ ଘରେ ବ୍ୟବହାର କରିବା ଉଚିତ ନୁହେଁ। ଝାଡ଼ୁ ସର୍ବଦା ନିଜ ଟଙ୍କାରେ କିଣିକି ଆଣିବା ଉଚିତ ଏବଂ ସେହି ଝାଡ଼ୁକୁ ନିଜ ଘରେ ବ୍ୟବହାର କରିବା ଉଚିତ। ତେବେ ଝାଡ଼ୁ କିଣିବାର ସବୁଠାରୁ ଶୁଭ ଦିନ ଶନିବାରକୁ ମାନାଯାଇଥାଏ। ଆପଣ ଶନିବାର ଦିନ ନୂଆ ଝାଡ଼ୁ କିଣିକି ଆଣନ୍ତୁ ଏବଂ ଝାଡ଼ୁରେ କୁଙ୍କୁମ, ହଳଦୀ ଏବଂ ଅକ୍ଷତ ରଖି ପୂଜା କରିସାରିବା ପରେ ହିଁ ଆପଣ ଝାଡ଼ୁକୁ ସେହି ଶନିବାର ଦିନ ଠାରୁ ହିଁ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଝାଡ଼ୁର ପୂଜା ନ କରି କେବେ ବି ଝାଡ଼ୁର ବ୍ୟବହାର କରିବା ଉଚିତ ନୁହେଁ। ଝାଡ଼ୁକୁ ଆପଣ ଘରର ଗୋଟିଏ କୋଣରେ ରଖି ସେଥିରେ ହଳଦୀ ଏବଂ କୁଙ୍କୁମ ଲଗାଇ ଅକ୍ଷତ ପକାଇ ତାକୁ ବିଧିବିଧାନର ସହକାରେ ପୂଜା କରିବା ଉଚିତ। ସାଙ୍ଗମାନେ, ଘରର ପୁରୁଣା ଝାଡ଼ୁକୁ କେବେ ବି ଗୁରୁବାର ଦିନ, ଶୁକ୍ରବାର ଦିନ କିମ୍ବା ଏକାଦଶୀ ତିଥିରେ ଘରୁ ବାହାର କରି ଫୋପାଡ଼ିବା ଉଚିତ ନୁହେଁ। ଏହି ଦିନ ଗୁଡ଼ିକରେ ଘରୁ ଝାଡ଼ୁ ବାହାର କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ସାଙ୍ଗମାନେ, ଆପଣ ନିଜ ଘରର ପୁରୁଣା ଝାଡ଼ୁକୁ ଘରର ଉତ୍ତର ପୂର୍ବ କୋଣରେ ସମ୍ଭାଳିକି ରଖନ୍ତୁ ଏବଂ ମନେ ରଖିବେ, ଯେଉଁଠାରେ କାହାର ଦୃଷ୍ଟି ପଡ଼ୁନଥିବ। ଏହି ଦିଗରେ ଘରର ପୁରୁଣା ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଶକ୍ତିଗୁଡ଼ିକ ନଷ୍ଟ ହୋଇଯାଇଥାଏ। ମନେ ରଖିବେ, ଝାଡ଼ୁକୁ କେବେ ବି ଆପଣ ପୋଡ଼ିବେ ନାହିଁ, କାରଣ ଝାଡ଼ୁକୁ ପୋଡ଼ିବା ଦ୍ୱାରା ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଶାସ୍ତ୍ର ଅନୁସାରେ ଝାଡ଼ୁର ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣ କୌଣସି ଶନିବାର ଦିନ କୌଣସି ମନ୍ଦିରରେ ଝାଡ଼ୁର ଗୁପ୍ତଦାନ କରିବା ଉଚିତ। ମନେ ରଖିବେ, ଝାଡ଼ୁର ଗୁପ୍ତଦାନ କରିବା ଦ୍ୱାରା ହିଁ ଆପଣଙ୍କୁ ଏହାର ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଯଦି ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଲାଗି ରହୁଛି, ଧନର ଅଭାବ ଲାଗି ରହୁଛି, ତେବେ ଗୁରୁବାର ଦିନ ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଝାଡ଼ୁର ପୂଜା ମଧ୍ୟ କରିବା ଉଚିତ। ଭୂମି ଉପରେ କିଛି ଅକ୍ଷତ ରଖି ତା ଉପରେ ଝାଡ଼ୁକୁ ରଖି ଆପଣ ଝାଡ଼ୁର ପୂଜା କରିବା ଉଚିତ ଏବଂ ସେହି ଝାଡ଼ୁରେ ହିଁ ଆପଣ ନିଜ ଘରକୁ ସ୍ୱଚ୍ଛ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଉର୍ଜାଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ସାଙ୍ଗମାନେ, ଏହିଭଳି ଭାବରେ ଶାସ୍ତ୍ରଗୁଡ଼ିକରେ ଝାଡ଼ୁ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକ ବିଷୟରେ ଉଲ୍ଲେଖ ରହିଛି। ତେବେ ଆପଣମାନେ ଯଦି ଏହି ଛୋଟ ଛୋଟ କଥାକୁ ଧ୍ୟାନରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହର ଅନେକ ଉନ୍ନତି ହୋଇଥାଏ ଏବଂ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ସାଙ୍ଗମାନେ,
आशा करुछि आजिर भिडियोटी आपण मानंकु निश्चित भावरे भल लागिथिबो। जदि भल लागिछि ताहाले लाइक करंतु, शेयर करंतु। आम चैनल को जदि सब्सक्राइब करि नाहंती ताहाले सब्सक्राइब करि दियंतु एवं कमेंट बॉक्स रे श्रद्धा और भक्तिर सहित जय मां लक्ष्मी निश्चय लिखंतु।